ମୁଁ ସୁରଜ। ଦେଖନ୍ତୁ ଆଜି ବାଲେଶ୍ୱରରୁ ଭୁବନେଶ୍ୱର ଏୟାରପୋର୍ଟ ଆସିଥିଲି। ଫେରିବା ରାସ୍ତାରେ ବର୍ତ୍ତମାନ ରସୁଲଗଡ଼ ଠାରେ ଏମିତିକା ଜାମ୍ ଲାଗିଛି। ଦେଖନ୍ତୁ ମୁଁ ଜୁମ୍ କରି ଦେଖଉଛି। ପ୍ରଶାସନ ଆ ପ୍ରତି ଧ୍ୟାନ ନଦେଲେ ସାଧାରଣ ଲୋକ ଏମିତିକା ବହୁତ ହଇରାଣ ହଉଛନ୍ତି। ପ୍ରଶାସନ ଆ ପ୍ରତି ଧ୍ୟାନ ଦେବା ଦରକାର। ଆମ୍ବୁଲାନ୍ସ ଯିବା ପାଇଁ ହଇରାଣ ହଉଛି, ରୋଗୀ ଯିବା ପାଇଁ ହଇରାଣ ହଉଛି। ମୁଁ ତ ବର୍ତ୍ତମାନ ଏଇଠି 45 ମିନିଟ୍ ହେଲା ପଶିଲିଣି। ଆମ୍ବୁଲାନ୍ସର କଣ ଅବସ୍ଥା ହଉଥିବ, ରୋଗୀ ଗୋଟେ ନେଇକି ଯାଉଛି କଣ ଅବସ୍ଥା ହଉଥିବ। ପ୍ରଶାସନ ଆ ପ୍ରତି ଧ୍ୟାନ ଦେବା ନିହାତି ଦରକାର। ପ୍ରଶାସନ ଆ ପ୍ରତି ଧ୍ୟାନ ନଦେଲେ ଏମିତିଆ ସାଧାରଣ ମଣିଷ ଡେଲି ହଇରାଣ ହେବେ। ତ ଆଜି ମୁଁ ହଇରାଣ ହଉଛି, କାଲି ଆପଣ ହଇରାଣ ହେବେ। ପ୍ରଶାସନ ଆକୁ ନିହାତି ଦେଖିବା ଦରକାର। ଦେଖନ୍ତୁ କୋଉ ଭଳିଆ ଜୁମ୍ କରିକି ଦେଖଉଛି, ଜାମ୍ ଲାଗିଛି କୋଉ ଭଳିଆ ଦେଖନ୍ତୁ। ପାଖାପାଖି 1.5 କିଲୋମିଟର ଆସିଲିଣି, 45 ମିନିଟ୍ ଘଣ୍ଟେ ଲାଗିଗଲାଣି। ଏଇଭଳିଆ ଆଗକୁ ଆହୁରି 2 କିଲୋମିଟର ଜାମ୍ ଅଛି। କେତେ ସମୟ ଲାଗିବ ମୁଁ ତ କହିପାରିବିନି। ଦେଖାଯାଉ ପ୍ରଶାସନ ଆ ପ୍ରତି କେତେ ଧ୍ୟାନ ଦଉଛନ୍ତି। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।